ପଡ଼ିଲା ସେଉ କୋରା ହେଉଛି ସେଉ କୋରା ହେଇକି ପଡ଼ିବ ପଣାରେ ଆମ ସାର୍ ଏଇଟା କ'ଣ ଅଛି ଦହିଟା ପଡ଼ିଲା ଏବେ ଏଇ ଦହିଟା ଦହି ଅଛି ଏଇଟା କ'ଣ ଚୁନା ବି ପଡ଼ିଲା ଚୁନା ବି ପଡ଼ୁଛି ଚୁନା ଏବେ ଆମର ପଡ଼ିଲା ଡାଳିମ୍ବ ଭିତରେ ଲାଲ ଦେଖନ୍ତୁ ଆମେ ସମସ୍ତେ ଗ୍ଲାସ୍ ଧରିଥିଲୁ ଏଇ 4 ଜଣ ଯାକ ସମସ୍ତଙ୍କ ମୁହଁ ଦେଖାଉଛି କିନ୍ତୁ ମୋ ମୁହଁ ଦେଖା ହବନି ମୋ ମୁହଁ ଦେଖା ସମସ୍ତେ ପିଇଲେ ପିଅନ୍ତୁ ସନ୍ତୋଷ ସାର୍ ପିଇବା ଆରମ୍ଭ ଭଲ ହେଇଛି এটা পଣା নয় শিরিনি সানু স্যার এই পଣା বিষয়ে কোন কইবে টিকে পଣା তো নয় শিরিনি বড়িয়া খরা পানি দাও